ପବିତ୍ର ମକର ସଂକ୍ରାନ୍ତି ପାଇଁ ବାଲେଶ୍ୱର ସହରଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇପଡ଼ିଛି। ଓଡ଼ିଆ ଘରର ପ୍ରସିଦ୍ଧ ଏହି ପର୍ବକୁ ଆବାଳ ବୃଦ୍ଧ ବନିତା ଅତି ଆନନ୍ଦର ସହ ପାଳନ କରୁଥିବା ଦେଖିବାକୁ ମିଳିଛି। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିର ଆରମ୍ଭକୁ ଦୃଷ୍ଟିରେ ରଖି ବିଭିନ୍ନ ଦେବାଦେବୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ସେହିପରି ଏହି ମକର ପର୍ବ ଆଦିବାସୀମାନଙ୍କର ଏକ ପ୍ରଧାନ ପର୍ବ ରୂପେ ପରିଗଣିତ ହୋଇଛି। ଖରା ବର୍ଷା ଖାଇ ହାଡ଼ଭଙ୍ଗା ପରିଶ୍ରମ କରୁଥିବା ଆଦିବାସୀମାନେ ବର୍ଷ ସାରାର କଷ୍ଟକୁ ଭୁଲିବା ପାଇଁ ସେମାନେ ମକର ସଂକ୍ରାନ୍ତିକୁ ଅପେକ୍ଷା କରିଥାନ୍ତି। ଜିଲ୍ଲାର କୋଣ ଅନୁକୋଣରେ ଆଦିବାସୀମାନେ ମକର ପର୍ବକୁ ଧୁମଧାମର ସହ ପାଳନ କରିଥିବା ବେଳେ ସହରର ଅଙ୍ଗାରଗଡ଼ିଆ ରାମେଶ୍ୱର ନଗର ଆଦିବାସୀ ବସ୍ତି ବାସିନ୍ଦାମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ରବିବାର ସକାଳେ ସମସ୍ତେ ନୂଆ ଲୁଗା ପିନ୍ଧି ପୂଜାର୍ଚ୍ଚନା କରିଥିଲେ। ଅପରାହ୍ନରେ ଛୋଟ ପିଲା ଏବଂ ଯୁବକମାନେ ଗୁଡ଼ି ଉଡ଼ାଇବା ସହିତ ନାଚଗୀତରେ ମଜି ଯାଇଥିବା ଦେଖିବାକୁ ମିଳିଥିଲା। ଛୋଟ ପିଲାଠାରୁ ବୟସ୍କ ବ୍ୟକ୍ତିମାନେ ମାଦଳ ଧୂମସାର ତାଳେ ତାଳେ ମସଗୁଲ ହୋଇଥିଲେ। ଆଜି ମକର ସଂକ୍ରାନ୍ତିର ଆମମାନଙ୍କର ଯେ ନାଚ ଗୀତ ଆଉ ଶୁକ୍ରିଗିଲ ପିଠାପଣା ଇତ୍ୟାଦି ଖିଆ ହୁଏ। ତାପରେ ଆମର ହାଣ୍ଡିଆ ଘରେ ଘରେ ସେଟା ହୁଏ। କିନ୍ତୁ ଆମର ମକର ପାଡ଼ିବା ନାଚିବା ଗାଇବା ଗୋଟେ ସପ୍ତାହ। ଏଇ ଯେ ଆମର ଯେ ମକର ଆସିଲାଣି, ମକର ଆମର ନିପା ପିଛା ସବୁ କିଛି ହବ, ସବୁ ଭଲ କି ହଁ ହଁ ଦେଇସାରିଛି ସବୁ। ହାଣ୍ଡିଆ ପୂଜା ହେଲା ଆମର ଯେତକ ଆମର ଯେଉଁ ପିଠା ମିଠା କରିଥିଲେ ଆମେ ସକାଳେ, ସେଇଗୁଡ଼ା ସବୁ ପୂଜା ହେଲା। ଆମର ଯେ ନୂଆ ପତ୍ରର ପୂଜା ହୁଏ, ସେଇଗୁଡ଼ାରେ ଆମେ ସବୁ ପୂଜା କରିଲେ ନୂଆ ଢାଳ ନୂଆ ଇଏରେ ସବୁ ନୂଆ ଜିନିଷରେ ଆମେ କରିବା ସେଇ ଜିନିଷଟା। ସହରରେ କରୁଛେ ମାନେ ବର୍ତ୍ତମାନ ଭଲସେ କରୁଛେ ହେଲା, ଆଉ ଯାହା କରୁଛେ ସମସ୍ତେ ବି କହୁଛନ୍ତି ଭଲ କରୁଛନ୍ତି ଆପଣ, ଆଉ ସେଥିପାଇଁ କିଛି ସହଯୋଗ ବି ଦେଉଛନ୍ତି ଆମକୁ। ଆଦିବାସୀ ପରମ୍ପରା ଅଛି, ହଁ ପୂଜା ବିଷୟରେ ତ ସେଇ ଆମେ ତ ନୂଆ ପତ୍ର ନୂଆ ଢାଳ ନୂଆ ସବୁ କିଛି କରୁଛୁ, ମୁଢ଼ି ଫୁଡ଼ି ଆଉ ଚୁଡ଼ା ଫୁଡ଼ା ମିଶିକି ଆମ ପୂଜା କରେ, ଆଉ କିଛି ଦେଶୀ ଦେଶୀ କୁକୁଡ଼ା ମାଂସ ଆଉ ଘୁଷୁରୀ ମାଂସ କିଛି ମିଶେଇକି ପିଠା କରିକି ପୂଜା କରୁ।